ଦଶମ ସ୍କନ୍ଧ ଦ୍ୱାରିକା ଲୀଳା ପଞ୍ଚଷଷ୍ଠୀତମ ଅଧ୍ୟାୟ। ବିରାଟ ସୂତା ସୂତ ପାଶେ ଗୋବିନ୍ଦ ଭକ୍ତ ବିଶ୍ୱାସେ, ବ୍ୟାସ କୁମର ତତ୍ତ୍ୱଜ୍ଞାନୀ କହନ୍ତି କୃଷ୍ଣ ଭାବଜ୍ଞାନୀ। ଏବେ ହୋ ଶୁଣ ନରନାଥ ହରିଚରିତ ଭାଗବତମ୍। ଦ୍ୱାରକାପୁରେ ଏକ ଦିନେ ରୁକ୍ମିଣୀ ଏକାନ୍ତ ଭୁବନେ, ଯେ ହରି ତ୍ରିଗୁଣେ ଅତୀତ ପଲ୍ୟଙ୍କ ମଧ୍ୟେ ନିଦ୍ରାଗତ। ଯେ ବିଶ୍ୱଲୀଳା ମାୟା କରି ସର୍ଜଇ ପାଳଇ ସଂହାରୀ, ସ୍ୱଧର୍ମ ପାଳିବାର ଆସେ ତାହାର ଜନ୍ମ ଯଦୁବଂଶେ। ତାର ନିକଟେ ଭାବଜ୍ଞାନୀ ମିଳିଲେ ଭୀଷ୍ମଙ୍କ ନନ୍ଦିନୀ, ଦିବ୍ୟ ଆଲଟ ଘେନି କରେ ପ୍ରବେଶ କୃଷ୍ଣ ସନ୍ନିଧିରେ। ବିବିଧ ଅଳଙ୍କାର ଭରି ସଙ୍ଗେ ଅଛନ୍ତି ପରିବାରୀ, କୃଷ୍ଣ ଅଛନ୍ତି ଯେ ଭୁବନେ କି ପଟାନ୍ତର ଦେବା ଅନ୍ୟେ। ଉପରେ ଚନ୍ଦ୍ରାତ ପଟାଣି ମୁକୁତା ଦାମ ସୁଖଞ୍ଜଣୀ, ରତ୍ନ ପ୍ରଦୀପ ଚାରିଦିଗେ ମଲ୍ଲିକା ମାଳା ତହିଁ ଲାଗେ। ମଧୁପେ ମକରନ୍ଦ ଆସେ ନାଦେ ଉଡ଼ନ୍ତି ପୁଷ୍ପବାସେ। ଏ ଜଳକବାଟି ବାଟେ ଯାଇ ଚନ୍ଦ୍ର କିରଣ ପ୍ରକାଶଇ, ଆବରି ପାରିଜାତ ବନ ସୁଗନ୍ଧ ବହଇ ପବନ। ଅଗୁରୁ ଧୂମ ଜଳାରନ୍ଧ୍ରେ ପ୍ରକାଶେ ଦଶ ଦିଗ ଗନ୍ଧେ, ଦେବାଙ୍ଗ ପାଟ ବସ୍ତ୍ର ସାର ଶଯ୍ୟା ସୁସଞ୍ଚ ମନୋହର। ଶୁଦ୍ଧ ସୁବର୍ଣ୍ଣ ପାଟ ବସ୍ତ୍ରେ ଶଯ୍ୟା ନିର୍ମିତ ଅଛି ସ୍ୱଚ୍ଛେ, ଏ ପୁଷ୍ପ ପାଖୁଡ଼ା ସଙ୍ଗେ ମିଶି ଗୋରସ ଫେନ ପ୍ରାୟ ଦିଶି। ସଖୀର କନ୍ଧେ ହସ୍ତ ଦେଇ ଶୁକ୍ଳ ଚାମର ହସ୍ତେ ନେଇ, ସେ ହରି ଜଗତର ପତି ରୁକ୍ମିଣୀ ଦେବୀ ନିଜ ପତି। ଚାମର ଧରି କରେ ସେବା ଯାହା ନ ପାନ୍ତି ସୁର ଦେବା, ନିର୍ମଳ ନାନା ରତ୍ନପନ୍ତି ରୁକ୍ମିଣୀ ଦେହେ ଝଟକନ୍ତି। ସଖୀର କନ୍ଧେ ବାମ କର ଦକ୍ଷିଣ ହସ୍ତରେ ଚାମର, ବସ୍ତ୍ର ବିଦିତ ହୃଦେ ଥାଇ କୁଚ ଯୁଗଳ ବିରାଜଇ। କୁଙ୍କୁମାଚିତ ହୃଦେ ହାର କଟି ମେଖଳା ରତ୍ନସାର, ତୁଙ୍ଗ ନିତମ୍ବ ବେନି ସହେ ରୂପେ ଜଗତ ଜନମୋହେ। କୃଷ୍ଣ ହୁନ ଜାଣନ୍ତି ଆନ ମନ ବଚନେ ସାବଧାନ, ହେମନ୍ତ ଦେଖି ତା ବଦନ ବୋଲନ୍ତି ଦେବକୀ ନନ୍ଦନ। ହେ ରାଜପୁତ୍ରୀ ମୋ ବଚନ ଶୁଣ ସୁଚିତେ ସାବଧାନ, ଅନେକ ନୃପତି କୁମରେ ମିଳିଲେ ତୋର ସ୍ୱୟମ୍ବରେ। ଅଶେଷ ଗୁଣ ତାହାଙ୍କର ଶୁଭ୍ର ସୁନ୍ଦର ବଳିୟାର, ତୋର ପିଅର ଜ୍ୟେଷ୍ଠ ଭାଇ ଶିଶୁପାଳକୁ ଦେବା ପାଇଁ। ତୋହର ରୂପେ ଲୋଭ ବହି ମିଳିଲେ ରାଜପୁତ୍ରେ ଯାଇ, ରଣେ ଦୁର୍ମଦ ବଳିୟାର ଅନେକ ବଳ ତାହାଙ୍କର। ତାହାଙ୍କୁ ଅବଜ୍ଞା ତୁ କରି ମୁଁ ତାଙ୍କ କେଉଁ ଗୁଣେ ସରି, କି ଗୁଣେ ବରିଲୁ ତୁ ମତେ ସନ୍ଦେଶ ଦେଲୁ ବିପ୍ର ହସ୍ତେ। ରାଜାଙ୍କ ଡରେ ମୁଁ ପଳାଇ ଜଳଧି ମଧ୍ୟରେ ଅଛି ରହି, ବଳିଷ୍ଠ ରାଜା କୂଳେ ବାଦ ଆମ୍ଭେ ନ ରହୁ ପରମାଦ। ଯଜାତି ସାପ ପୂର୍ବେ ପାଇ ନୃପ ଆସନ ମୋର ନାହିଁ, ଅଜ୍ଞାନ ମାର୍ଗେ ଯାର ପଥ ସ୍ୱଭାବେ ନାହିଁ ଲୋକମତ। ତାହାକୁ ସ୍ୱାମୀ ପଣେ ବରି ସୁଖୀ ହୋଇବ କେଉଁ ନାରୀ, ସ୍ୱଭାବେ ଅକିଞ୍ଚନ ମୁହିଁ ଦରିଦ୍ର ପ୍ରିୟ ମୁଁ ବୋଲାଇ। ଏଣୁ ସମ୍ପଦ ଆସେ ଲୋକେ ମତେ ନ ଭଜନ୍ତି ବିମୁଖେ, ଶୁଣ ସୁନ୍ଦରୀ ଶାସ୍ତ୍ରବାଣୀ ବେଦ ପୁରାଣେ ପରିମାଣୀ। ବର କନ୍ୟାର ବିଭା କାଳେ ବଳ ସମ୍ପଦ କୂଳ ତୁଲେ, ନ ଜାଣି କଲୁ ଏଡ଼େ କର୍ମ କେ ତୋତେ କଲା ମତି ଭ୍ରମ। ଏବେ ହେମନ୍ତ ତୁହି କର ଆତ୍ମାର ଅନୁରୂପେ ବର, ତୁ ପୁଣି ଏହା ଜାଣି ଭଲେ ବିଚାର କରି ଦୀର୍ଘ କାଳେ। ମତେ ବରିଲୁ କିସ ଦେଖି ଶୁଭ୍ର ସୁନ୍ଦରୀ ଶଶିମୁଖୀ, ଦେଖ ନିର୍ଗୁଣ ଦେହ ମୋର ଭିକ୍ଷୁକ ଜନେ ମୋ ସୋଦର। ଉତ୍ତମ ରାଜପୁତ୍ର ଦେଖି ଏ ନାରୀ ଜନ୍ମ କର ସୁଖୀ, ଯେ ତୋର ଭୋଗ ଇଚ୍ଛା ସୁଖେ ଲଭିବୁ ଇହ ପରଲୋକେ। ତୋହର ବର ଶିଶୁପାଳ ବେଗେ ତାହାର ପୁରେ ବଳ, ସାଲୋ ମାଗଧ ବକ୍ରଦନ୍ତ ଏ ଆଦି ଯେତେ ନୃପନାଥ। ମତେ ହିସନ୍ତି କ୍ରୋଧ ବହି ରୁକ୍ମିଣ ତୋର ଜ୍ୟେଷ୍ଠ ଭାଇ, ଏ ଆଦି ବିରେଛନ୍ତି ଯେତେ ଆଙ୍କ ମତ ଅଭିମତେ। ତୋର ବିଚାରେ ସ୍ୱାମୀ ବର ବୋଲନ୍ତି ପ୍ରଭୁ ଦାମୋଦର, ଶୁଣ ସୁନ୍ଦରୀ ମନ ସ୍ଥିରେ ତାହାଙ୍କ ଗର୍ବ ନାଶିବାରେ। ବଳେ ଆଣିଲି ତୋତେ ମୁହିଁ ଅସାଧୁ ଗର୍ବ ନ ସହଇ, ଉଦାସୀ ଜନ ମୁଁ ବୋଲାଇ ଦ୍ୱାରା ସମ୍ପଦେ କାର୍ଯ୍ୟ ନାହିଁ। ଆତ୍ମାର ଲାଭେ ପୁଣ୍ୟମତି ଗୃହେ ଯେ ସନେ ଦୀପ ଜ୍ୟୋତି। ଏ ଶୁକ କହନ୍ତି ରାଜା ଶୁଣ ହେମନ୍ତେ ପ୍ରଭୁ ନାରାୟଣ, ଆତ୍ମା ସଦୃଶେ ପ୍ରିୟ ନାରୀ ଲୀଳା ମନୁଷ୍ୟ ଦେହ ଧରି। କୂଟ ବଚନ ଦେହ ଧରି ଶୋଭନ ବାକ୍ୟେ ନରହରି, ହେମନ୍ତେ କୃଷ୍ଣ ବାକ୍ୟ ଶୁଣି ଚକିତେ ଚାହିଁଲେ ରୁକ୍ମିଣୀ। ତ୍ରୈଲୋକ୍ୟପତି ଆତ୍ମାନାଥ କୃଷ୍ଣର କଥା ବିପରୀତ, ଅଶ୍ରୁତ ଅପ୍ରୂବ ବଚନ ଶୁଣି ହାରିଲେ ଦେବୀ ଜ୍ଞାନ। ଭୟେ କମ୍ପଇ ଥରହର ଅନ୍ତରେ ହୋଇ ଶୋକଭର, ପାଦର ଆଙ୍ଗୁଳିର ଅଗ୍ରେ ଶୋକେ ଲେଖଇ ଭୂମି ଭାଗେ। ଅଞ୍ଜନ ବଳିଲା ଲୋଚନେ ଅଶ୍ରୁ ବହଇ ଖେଦ ମନେ, ହୃଦେ ପଡ଼ିଲା ଜଳଧାର କୁଙ୍କୁମ ଅଛି କୁଚ ଭାର।
ଅଧବଦନେ ଶ୍ୱାସ ବହି କଣ୍ଠେ ବଚନ ନ ସ୍ଫୁରଇ ଏ ସୁଦୁଃଖ ଲୟ ଷୋଳ ଭରେ ବୁଦ୍ଧି ଭ୍ରମିତା ଖେଦ ଭରେ ବଳୟ ବେନି ହସ୍ତେ ଥିଲେ ଶ୍ରଥ ହୋଇଲେ ଏକ ତୁଲେ ଏ ବ୍ୟଜନ ବାମ ହସ୍ତେ ଥିଲା ତକ୍ଷଣେ ଭୂମିରେ ପଡ଼ିଲା ଏ ରମ୍ଭା ଯେ ସନେ ଘୋର ବାଦେ ମୂର୍ଚ୍ଛିତେ ପଡ଼େ ଭୂମି ଗତେ କେଶବସନ ଅସମ୍ଭାଳ ନୟନୁ ବହେ ଅଶ୍ରୁଜଳ ପଡ଼ିଲେ ମୃତ ପିଣ୍ଡ ପ୍ରାୟ ଦେଖନ୍ତି ପ୍ରଭୁ ଦେବରାୟ ପ୍ରିୟାର ପ୍ରେମ ଭାବ ଚିନ୍ତି ଗୋବିନ୍ଦ ମନେ ବିଚାରନ୍ତି ହାସ୍ୟ ମୁଁ କଲି ଭାବ ବହି ତେଣେ ଏହାର ଜ୍ଞାନ ନାହିଁ ଏମତେ ଚିନ୍ତି ଭାବ ଗ୍ରାହୀ ପ୍ରିୟା ବିଚ୍ଛେଦ ଭାବ ଚାହିଁ ମନେ ସୁମରି ଅନୁତାପ ତକ୍ଷଣେ ହୋଇ ବିଶ୍ୱରୂପ ପଲ୍ଲଙ୍କୁ ଉଠି ଦେବରାଜେ ଦିବ୍ୟ ସୁନ୍ଦର ଚାରିଭୁଜେ ମୁଖ ମାର୍ଜନ ପଦ୍ମ କରେ ଅଷ୍ଟ ପୋଛିଲେ ସ୍ନେହ ବରେ ଶ୍ରୀହସ୍ତେ ତୋଳିଆ ଲିଙ୍ଗନ କୃଷ୍ଣ ଜାଣନ୍ତି ତାର ମନ ବଚନ ଦେହେ ଥୋଇ କୃଷ୍ଣ ହୁ ଅନ୍ୟ ନ ଜାଣଇ ସାଧୁ ବଚନେ ଚକ୍ର ପାଣି ଶାନ୍ତ କରାଇ କମଳିନୀ ହରି ଜାଣିଲେ ତାର ମନ ହାସ୍ୟକୁ ନୁହନ୍ତି ଭାଜନ ସଚେତ କରି ନିଜ ନାରୀ ହସି ବୋଲନ୍ତି ନର ହରି ବୋଲନ୍ତି ପ୍ରଭୁ ଦାମୋଦର କୋମଳ ବଚନ ଗଭୀର ଶୁଣ ବିଦର୍ଭ ରାଜପୁତ୍ରୀ ମୁହିଁ ଜାଣଇ ତୋର ମତି ମତ ମୁଁ ଅନ୍ୟ ନାହିଁ ଗତି ମୁହିଁ ତୋର ନିଜ ପତି ମୋତେ ନ କର କିଛି ରସ ଶୁଣ ମୁଁ କହି ବିଶ୍ୱାସ ହାସ୍ୟ ମୁଁ କଲି ତୋର ପାଶେ ତୋ ଚିତ୍ତ ଜାଣିବାର ଆସେ ତୋହର କୁପିତ ବଦନ ଭ୍ରୁକୁଟି କୁଟିଳ ଲୋଚନ ଦେଖିବା ପାଇଁ କଲି ଏହା ତୁ ପୁଣି ନ ଜାଣିଲୁ ତା ଯେ ପ୍ରାଣୀ ଥାଏ ଗୃହବାସେ ପ୍ରିୟା ସଙ୍ଗତେ ହାସ୍ୟ ରସେ ଦିନ ରହି ପ୍ରିୟ ଭାବେ ବିଷୟ ସୁଖେ ଏହା ଲୋଭେ ଶୁଣ ପରୀକ୍ଷମୟୀ ପତି ମୋହନ ବାକ୍ୟେ ତୋଷମତି ଶାନ୍ତ କରାଇ ତାଙ୍କ ମନ ବୋଧିଲେ ଜଗତ ଜୀବନ ଦେଖି ରୁକ୍ମିଣୀ ପ୍ରିୟ ଭାବ ଛାଡ଼ିଲା ଚିନ୍ତା ପରାଭବ ଗୋବିନ୍ଦ ପଦ୍ମମୁଖ ଚାହିଁ କଟାକ୍ଷ ନୟନେ ଅନାଇ ଏ ପୁରୁଷ ବର ପାଶେ ରହି କହେ କମଳା ମୁଖ ଚାହିଁ ରୁକ୍ମିଣୀ କହନ୍ତି ମଧୁର ପ୍ରଭୁ ଶୁଣ ଦାମୋଦର ଏ ନିର୍ମଳ କମଳ ଲୋଚନ ମୋହର ସତ୍ୟ ଏ ବଚନ ଅନାଦି ପ୍ରଭୁ ନିରଞ୍ଜନ ମୁଁ ତୋତେ ନହିଲି ଭାଜନ ଏ ନିଜ ମହିମା ରୂପ ବହୁ ନିର୍ଗୁଣ ଅତୀତ ବୋଲାଉ ଗୁଣ ପ୍ରକୃତି ରୂପ ମୋହି ତୋର ଚରଣ ତଳେ ଥାଇ ଏତେ ଅନ୍ତର ତୋର ମୋର ତୁ ନହୁଁ ପ୍ରକୃତି ଗୋଚର ବୋଇଲୁ ଜରା ଭୟ ମୁହିଁ ସମୁଦ୍ର ମଧ୍ୟ ଅଛି ରହି ଏକଥା ପ୍ରମାଣ ତୋର ତହୁଁ ତ୍ରିଗୁଣେ ଅଗୋଚର ଗଣ ଦୋଷକୁ ଭୟ କରି ପ୍ରଳୟ ବ୍ରହ୍ମ ରୂପ ଧରି ଆତ୍ମା ସ୍ୱରୂପ ମାତ୍ର ଲୋକେ ସମୁଦ୍ରେ ସୌତ ପ୍ରତ୍ୟକ୍ଷେ ଇନ୍ଦ୍ରିୟ ଗଣେ ତୋର ବାଦ ହେମନ୍ତ କହିଛନ୍ତି ବେଦ ତୋର ସେବକ ଯେଉଁ ପ୍ରାଣୀ ସମ୍ପଦ ଚୁଚ୍ଛ ପ୍ରାୟ ମଣି ତୋ ପାଦ ପଦ୍ମ ମକରନ୍ଦ ନିତ୍ୟ ସେବନ୍ତି ମୁନି ବୃନ୍ଦ ଅଭେଦ ତାହାଙ୍କର ଗତି ନୃପତି ଗଣେ ନ ଜାଣନ୍ତି ତୋର ମହିମା ତ୍ରୟ ଲୋକେ ଗୋଚର କେ କରୁ ଅନେକେ ତୋର ସେବକ ଯେତେ ଜନ ତୋ ତହୁଁ ନ ଜାଣନ୍ତି ଆନ ଭଲୁ ଯେ ଅକିଞ୍ଚନ ମୁହିଁ ଯହୁଁ ତୋ ତହୁଁ ଆନ ନାହିଁ ଏ ବ୍ରହ୍ମାଦି ମୁନି ଜହିଥାନ୍ତି ସେ ତୋ ମହିମା ନ ଜାଣନ୍ତି ପୂଜନ୍ତି ତୋର ଚରଣ ତୁ ଆଦି ପରମ କାରଣ ଏ ଇନ୍ଦ୍ରିୟ ଅର୍ଥେ ତୋଷ ସେହୁ ସେ ତୋତେ ପାଇବେ ଠିକାଉଁ ଅର୍ଥ ସମ୍ପଦେ ଅନ୍ଧ ପ୍ରାଣୀ ସେ ତୋତେ ନିକଟେ ନ ଜାଣି ତୋର ମାୟାରେ ମୂର୍ଖ ଲୋକ ନିକଟେ ନ ଚିହ୍ନେ ଅନେକ ଦେବେ ଭୁଞ୍ଜନ୍ତି ଯଜ୍ଞ ବଳି ସେ ତୋର ପାଦେ ବନମାଳି ଏ ପୂଜା କରନ୍ତି ବଳି ଦେଇ ତାଙ୍କ ଇଷ୍ଟ ତେଣୁ ତୁଇ ତୁ ସର୍ବ ପୁରୁଷାର୍ଥ ଫଳ ପରମ ଆତ୍ମା ଆଦି ମୂଳ ଏ ଯାହା ଲଭିବ ଇଚ୍ଛା କରି ସଂସାର ଛାଡ଼ି ବ୍ରହ୍ମଚାରୀ ତାହାଙ୍କୁ ହେଉ ତୁ ସୁଲଭ ସଂସାର ଜନକୁ ଦୁର୍ଲଭ ସନ୍ନ୍ୟାସୀ ଜନକର ହୃଦେ ତୁ ନାଥ ଭକତ ଶ୍ରୁଦେ ଭାବରେ ଆତ୍ମା ପଦେ ତାଉ ଭାବକୁ ଆତ୍ମା ପଦ ହେଉ ଏଣୁ ବରିଲି ତୋତେ ମୁହିଁ ତୋ ବିନୁ ଆନବର ନାହିଁ ତୋର ଭ୍ରୁକୁଟି କଙ୍କି ଭଙ୍ଗି କାଳ ଜଗତ ମଧ୍ୟ ମହାବଳ ତୋ କାଳ ବଳେ ହୋଇ ହତ ଭବ ବିରଞ୍ଚି ସୁରନାଥ ଉଡ଼ନ୍ତି ଧୂଳି ପ୍ରାୟ ହୋଇ ଅନେକେ ଅଛି ଦେହ ବହି ଏ ସାରଙ୍ଗ ଧନୁର ପ୍ରସାଦେ ରାଜଙ୍କୁ ଜିଣି ଅପ୍ରମାଦେ ହରି ଆଣିଲୁ ମତେ ଏଳେ ସିଂହ ଯେସନେ ବାହୁବଳେ ଏ ପଶୁଙ୍କ ମଧ୍ୟ ସିଂହ ବେଗ ଆକର୍ଷି ଭୁଞ୍ଜଇ ସୌଭାଗ ସେ ଲାଜ ଭଏ ନାରାୟଣ ସମୁଦ୍ରେ ପଶିଲୁ ଶରଣ ଏ ସତ୍ୟ ବଚନ ଏ ତୋହର ତେଣୁ ବଢ଼ିଲୁ ଗୋପପୁର ତୋ ପଦ ଲଭିବାର ଆସେ ବିତର୍କ କହୁ ମୋର ପାଶେ ଏ ଋଷଭ ସୁଭକ୍ତ ନନ୍ଦନ ନହୁଷ ରଘୁ ସହସ୍ରାର୍ଜୁନ ତୁ ଜାଣୁ ଭକତଙ୍କ ମନ ତୋହର ସଖା ସେ ଅର୍ଜୁନ
ଏ ଚିତ୍ତ ନିବାରି ରାଜ୍ୟ ସୁଖେ ବନେ ପଶିଲେ ଘୋର ଦୁଃଖେ କଠୋର ଯୋଗ କରି ସାଧ୍ୟ ଲଭିଲେ ତୋର ପାଦ ପଦ୍ମ ତୋ ପାଦ ସରୋଜର ଗନ୍ଧ ପୁଣ୍ୟ ପବିତ୍ର ମକରନ୍ଦ ଆଘ୍ରାଣ ନାଶ ଦ୍ୱାରେ କରି କେ ନାରୀ ଅନ୍ୟ ବରେ ବରି ତୁ ନାଥ ଜଗତ ଈଶ୍ୱର ସକଳ ଆତ୍ମା କାମ ପୁର ବିବାହ କାଳେ ସଂସାରେ ତୋତେ ଭରିଲି ମୁହିଁ ବରେ ତୋ ମାୟା ବଳେ ଜାତ ଜନ ତୋର ବିହାଣ ଭଗବାନ ଇନ୍ଦ୍ରିୟ ଅର୍ଥ ଲୋଭ ସୁଖ ନିର୍ବନ୍ଧ ଗୃହ ଅନ୍ଧକୂପ ଏ ଗୋରୁ ଗର୍ଦ୍ଧବ ଶ୍ୱାନ ପ୍ରାୟ ଅସ ବିରାଡ଼ି ସର୍ବଦେ ସେବନ୍ତୀ ନାରୀଙ୍କ ଚରଣ ସେ ହେତୁ ତାହାଙ୍କ ମରଣ ତୋର ମହିମା ଦାମୋଦର ନ ପଶେ କର୍ଣ୍ଣ ଫତେ ଯାର ସେ ଭୂମି ବିଳ ବୋଲି ଜାଣ ନିଶ୍ଚୟ ଅଟଇ ଅକାରଣ ଏ ଭବ ବିରଞ୍ଚି ଆଦି ସଭା ମୋତେ ତୋର କଥା ଶୋଭା କୁଣ୍ଡଳ ନଖ ଚର୍ମ ଦାଢ଼ି ଦେହ ଉପରେ ଛନ୍ତି ବେଡ଼ି ଏ ରୁଧିର ମାଂସ ମଜା ଅସ୍ଥି ଶିରା ନିର୍ବନ୍ଧ ମଧ୍ୟ ସ୍ଥିତି ଅନ୍ତରେ ମଳ କୃମି ପିତ୍ତ କଫ ହୃଦୟ ମହାବାତ ଏତେ ନିର୍ମିତ ଯାର ଦେଇ ଜୀବନ୍ତେ ମୃତ ପିଣ୍ଡ ସେଇ ତାହାଙ୍କୁ ସ୍ୱାମୀ ପଣେ ଭରି ଜୀବନ୍ତେ ଦହେ ଦୁଷ୍ଟା ନାରୀ ତୋର ଚରଣେ ଉପାସନ ନିଶ୍ଚଳ କର ମୋର ମନ ସ୍ୱଭାବେ ଆତ୍ମତତ୍ତ୍ୱ ତୁଇ ପର ଅପର ତୋର ନାହିଁ ତୁ ଯେବେ ରୋଜ ଗୁଣ ମଧ୍ୟ ମୋତେ ଦେଖିଲୁ ଅନୁବନ୍ଦେ ଏବର ମୋତେ ନିଶ୍ଚୟ ହଉ ତୋ ପାଦ ସେ ବିଧି ନ ଯାଉ ଓ ନାଥ ତୋର ବାକ୍ୟ ମୁହିଁ କପଟ ପ୍ରାୟ ନ ମଣଇ ଅମ୍ବା କନ୍ୟାର ମତି ଯେନେ ଭୀଷ୍ମ ହୁନ ବରିଲାନେ ଏ ଦୁଷ୍ଟା ଯୁବତୀଙ୍କର ମନ ଭଜଇ ଅଭିନବ ଜନ ଅସତୀ ବାକ୍ୟ ବୋଲି ଏହା ପଣ୍ଡିତେ ନ କରିବେ ତାହା ସେ ନର ତାହାଙ୍କ ବିଶ୍ୱାସ ଉଭୟ ଲୋକ କରେ ନାଶ ହେମନ୍ତ ପତ୍ନୀ ବାକ୍ୟ ଶୁଣି ହସି ବୋଲନ୍ତି ଚକ୍ରପାଣି ତୁ ସାଧୁପଣେ ଅନୁପମ ମୋହର ଆତ୍ମା ଅଭିରାମ ଶୁଣିବା ପାଇଁ ତୋ ବଚନ ମୁଁ ତୋର ମନ କଲି ଛନ ମୋହର ଉଦ୍ଦେଶ୍ୟ ଏ ବାଣୀ ଏ ସୁଧ ସତ୍ୟ ପରିମାଣୀ ଏବେ ମୁଁ ହଇଲି ପ୍ରସନ୍ନ ବର ତୁ ମାଗ ତୋ ସମନ ଯେ ତୋର ଇଚ୍ଛା ମାଗ ବର ହସି ବୋଲନ୍ତି ଦାମୋଦର ହେମନ୍ତ ପ୍ରିୟା ତୁ ମୋହର ସକଳ ସମ୍ପଦ ତୋହର ଇଷ୍ଟ ପତିବ୍ରତ ମୁହିଁ ମଣିଲି ତୋର ସତ୍ୟ ଅନେକ କଲି ଉପଲମ୍ବ ତୋହର ମତି ବଡ଼ ଦମ୍ଭ ଏ ଭଙ୍ଗ ନହିଲା ତୋର ପାଦୁ ତରିବୁ ସକଳ ପ୍ରମାଦୁ ଯେ ପ୍ରାଣୀ ବ୍ରହ୍ମଚାରୀ ମତେ ତପ ସାଧନ୍ତି ଶୁଦ୍ଧ ଚିତ୍ତେ ଯେ ପ୍ରାଣୀ ସମ୍ପଦ ଇଚ୍ଛଇ ସେ ମନ୍ଦ ଭାଗ୍ୟ ଦୁଃଖୀ ହୋଇ ତପର କାମ ଫଳ ବସ ବର ମାଗନ୍ତି ଗୃହବାସ ସେ ମତେ ପାଇ ଭେଟି କାହିଁ ଅଭୟ ବର ଦାତା ମୁହିଁ ମୋହର ମାୟା ବଳ ଏହି ହସି କହିଲେ ଭାବଗ୍ରାହୀ ଯେ ମୋତେ ଏକାନ୍ତେ ଭଜଇ ମୁଖ୍ୟ ଭଣ୍ଡାରେ ମୋତେ ପାଇ ଯେ ପ୍ରାଣୀ ସମ୍ପଦ ଇଚ୍ଛଇ ସେ ମଧ୍ୟ ଦୁଃଖ ଭାଗୀ ହୋଇ ତୁ ମୋର ଗୃହେ ଠାକୁରାଣୀ ତୋର ମହିମା ପରିମାଣୀ ଭବମୋଚନୀ ମୂର୍ତ୍ତି ତୋର ଖଳ ସମୂହେ ଅଗୋଚର ସେ ଭାବ କଲୁ ମୋର ତଇଁ ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ ତୋହର ପ୍ରାୟ ଗୃହେ ନାରୀ ନାହିଁ ନହିବ ମୋର ପୁରୀ ତୋର ବିବାହ କାଳେ ଆସି ଲକ୍ଷେ ନୃପତି ଥିଲେ ବସି ତାହାଙ୍କୁ ତୁଚ୍ଛ ଭାବ ବହି ବିପ୍ରେ ବସିଲୁ ମୋର ତହିଁ ମୁଁ ପୁଣି ହରି ଆଣି ତୋତେ ତୋହର ଭାଇ ଏକ ରତେ ଘୋର ସମର ମୋରେ କଲା ସ୍ୱଭାବେ ବନ୍ଧନେ ପଡ଼ିଲାମ୍ ବିରୂପ ରୂପ ମୁହିଁ କଲି ସ୍ୱହସ୍ତେ ଚୂଳ ମୁଁ କାଟିଲି ବିବାହ ମଙ୍ଗଳ ପୂର୍ବ କାଳେ ବନ୍ଧୁ ବାନ୍ଧବ ଗୋଷ୍ଠୀ ମେଳେ ଅକ୍ଷ କ୍ରୀଡ଼ାରେ କାଳେ ବଳେ ଦୁଷ୍ଟ ଦାନବ ସଙ୍ଗ ମେଳେ ବଳଦେବଙ୍କୁ ଗାଳି ଦେଲା ସେ କାଳେ ଭାଇ ତୋର ମଲାମ୍ ଏବେ ନିଗୁରୁ ଅପରାଧ ଉଭୟ ସଙ୍କଟୁ ପ୍ରମାଦ ଦୁର୍ଜନ ତାପ ଦୁଃଖ ଏହି କାହାର ବଳେ ଆସଇ କିଛି ନ ବୋଲି ମୁଖ ଗତେ ନିଶ୍ଚେ ଜାଣିଲି ଏବେ ତୋତେ ବିପ୍ରକୁ ମୋର ତହିଁ ପେଶି ଯୁଗ ମଣିଲୁ ଏକ ନିଶି ଜଗତ ଦେଖି ଶୂନ୍ୟ ପ୍ରାୟ ଅନଳ କଲୁ ନିଜ ଦେ ଛାଡ଼ିଲା ପ୍ରାୟ କଲୁ ଯୋଗ ଏ ଦେ ଅନ୍ୟ କାହିଁ ଭୋଗ ସେ ଭାବ ଘେନି ହୃଦ ଗତେ ବଳେ ଆଣିଲି ଯାଇ ତୋତେ ସୁଖ କହନ୍ତି ନୃପ ଶୁଣ ହେମନ୍ତ କହି ନାରାୟଣ ନିଜ ମହିମା ଆତ୍ମାର ବି ରୁକ୍ମଣୀ ଭଣ୍ଡିଲେ ଶ୍ରୀପତି ହେମନ୍ତ କହି ନାରାୟଣ ଏ ବଡ଼ ଲୋକ ବିଡ଼ମ୍ବନ ଇଷ୍ଟ ଅଧିକ 116 ସହସ୍ର ଛନ୍ତି ଯେତେ ତାହାଙ୍କ ଗୃହେ ନର ହରି ମାୟାରେ ତୁଲ୍ୟ ରୂପ ଧରି ଗୃହସ୍ଥେ ଧର୍ମେ ଭୋଗ କରି ନିଗ୍ରହ ଆତ୍ମା ନର ହରି ସେ ଲକ୍ଷ୍ମୀ ନାରାୟଣ ପାଦେ ସୁଜନେ ଚିନ୍ତ ପ୍ରମାଦେ ଏକାନ୍ତେ ଲକ୍ଷ୍ମୀ ନାରାୟଣ ଶୁଣନ୍ତେ ଶୋକ ନିବାରଣ ମନ ନିବେଶୀ ଭାଗବତେ କହିଲା ବିପ୍ର ଜଗନ୍ନାଥେ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସହିତେ 82 ଦଶମ ସ୍କନ୍ଧେ ଲକ୍ଷ୍ମୀ ନାରାୟଣ ଏକାନ୍ତ ବର୍ଣ୍ଣନେ ନାମ
पंचषष्टितमोऽध्यायम् बोलानन्दे कवार हरि हरि बोल।